ତୀରପୂର୍ଣ୍ଣ ଓଡ଼ିଶା ଯିବାର ବେଲେ ଆହି ଦେଖିପାରୁଥିବେ କିଭଳି ଭାବରେ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ଟ୍ରେନ୍ ଭିତରେ ବସବାର୍ ଲାଗି ଫେର୍ ଜାଗା ନେଇନ। ଟ୍ରେନ୍ ଭିତରେ ବସବାର୍ ଲାଗି ଫେର୍ ଜାଗା ନେଇନ। ଲୋକମାନେ ବାଥରୁମ୍ ମନ୍କେ ବି ସମୁଚ 10ଟା 20ଟା ବସି ଦଉଛନ୍ତି। ଦେଖୁଥିବେ ଏଇଟା ଟ୍ରେନ୍ ଭିତରକେ ମୁଇଁ ତ ନି ଯୋଗି ପାରନି, ଘରକେ ଯିବାର୍ଟା ଯାଇ ନି ପାରନି। କାଣା କର୍ମା, ବହୁତ ଭିଡ଼। ଦେଖମା ଆଉ ଆଗ୍କେ ଟିକେଟ୍ ମିଲ୍ଲେ ଯିମା, ରହିଯିମା ତାମିଲନାଡୁ। ଆର୍ କାଣା ଅଛି ଦେଖ ବହୁତ ଭିଡ଼ ପୁରା ଲାଗିছে। ତିରପୁର ରେଲୱେ ଷ୍ଟେସନ୍ର ଏଇଟା ଗେଟ୍ ମନ୍କେ ଫେର୍ 10ଟା ବସିକି ଯଉଛନ୍। ଏଇଟା ଦେଖୁଥିବେ କେତେ ବହୁତ ଭିଡ଼ ପୁରା। ଟ୍ରେନ୍ ଭିତରେ ଗୋଡ଼ ଖସାବାର୍ ଲାଗି ଜାଗା ନେଇନ। हो चुकी है। प्लेटफॉर्म क्रमांक आएगी। For the kind attention of passengers, train number 1819 from Ernakulam Junction to Tata Nagar Express will arrive shortly. आज तिरपुर में बहुत भीड़। टे कम है टाटा धन्यवाद। टाटा धन्यवाद कितना भीड़ देखो। टाटा धन्यवाद। आज तिरपुर में बहुत बहुत भीड़। फर्स्ट टाइम बहुत भीड़ है।